ଶଯ୍ୟା ତ୍ୟାଗ କରିବା ମାତ୍ରକେ ନିଜର ହାତକୁ ଦେଖନ୍ତୁ। ନିଜର ହାତର ପାପୁଲି ଦ୍ୱୟକୁ ପ୍ରଥମେ ଭଲ ଭାବରେ ଦେଖନ୍ତୁ। କାହିଁକିନା ଶାସ୍ତ୍ର କହେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ପ୍ରଭାତରେ ଉଠିବା ମାତ୍ରେ ନିଜର ହାତର ପାପୁଲି ଦ୍ୱୟକୁ ଦେଖନ୍ତୁ। କାହିଁକିନା ହାତରେ ଲକ୍ଷ୍ମୀ, ସରସ୍ୱତୀ, ପ୍ରଭୁ ଜଗନ୍ନାଥ ଶ୍ରୀହରି ବିଷ୍ଣୁ ଅଛନ୍ତି। ସମସ୍ତ ଦେବତାମାନେ ହାତରେ ଅଛନ୍ତି। ତେଣୁ ତ ପୂର୍ବକାଳେ ବ୍ୟକ୍ତିର ହାତରେଖା ଦେଖିବା ଦ୍ୱାରା ଲୋକମାନେ ତା'ର ଭୂତ ଭବିଷ୍ୟତ କହିଦେଇ ପାରୁଥିଲେ। କେବଳ ସେତିକି ନୁହେଁ, ହାତକୁ ଦେଖିବା ଦ୍ୱାରା ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ହାତରେ ଥିବା ଅର୍ଦ୍ଧଚନ୍ଦ୍ରକାର ରେଖା, ଛୋଟ ଆଙ୍ଗୁଠିର ତଳେ ଥିବା ରେଖା ଦ୍ୱୟ ଯଦି ସମାନ ଭାବରେ ଥାଆନ୍ତି, କୌଣସି ତଳ ଉପର ଯଦି ହୋଇନାହିଁ, ତାହେଲେ ଜାଣିବେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା କିଛି ନାହିଁ, ଆପଣଙ୍କ ନାଭି ଠିକ୍ ଜାଗାରେ ଅଛି। ଯଦି କୌଣସି କାରଣରୁ ଉଭୟ ରେଖା ତଳ ଉପର ହୋଇଯାଏ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅଛି ଏବଂ